Hi friends, welcome to my YouTube channel. ଆଜି ଚାଲନ୍ତୁ ବନେଇବା ବନ୍ଧାକୋବି ମାଛ ମୁଣ୍ଡ ଦିଆ ଛିଞ୍ଚେଡ଼ା। କିଛି ମୁଁ ସାମଗ୍ରୀ ନେଇଛି: ଧନିଆ ପତ୍ର, ଟମାଟର, କଞ୍ଚା ଲଙ୍କା, ବୁଟ। ବୁଟକୁ ମୁଁ ବତୁରେଇ ଦେଇଥିଲି। ଏବେ କଡ଼େଇ ବସେଇବା। ବନ୍ଧାକୋବି, ଆଳୁ କାଟିକି ରଖିଥିଲି। ଏବେ ତାକୁ କଡ଼େଇରେ ସିଝେଇ ନେବା। ତା ଦେହରେ ବୁଟ ମଝିରେ ଦେଇଦେବା, ତାହେଲେ ସିଝିଯିବ। ଲୁଣ, ହଳଦୀ ପକେଇକିରି ଘୋଡ଼େଇ ନେବା। ମଝିରେ ମଝିରେ ତାକୁ ଟିକେ ଆମେ ଦେଖିବା। ପରଟାକୁ ଏପଟ ସେପଟ କରି ଉଠେଇ ଦେବା। ହାଲକା ସେ ସିଝି ଆସିଲାଣି। ଏବେ ଭଲସେ ତାକୁ ଆଉ ଟିକେ ମିକ୍ସ କରି ନେବା। ଆଉ କିଛି ମୁଁ ସାମଗ୍ରୀ ନେଇଛି: ମାଛ ମୁଣ୍ଡ ଆଉ ଟମାଟର, ମସଲା ବାଟିକିରି ରଖିଥିଲି। ଏବେ ସିଝି ଆସିଲାଣି, ତାକୁ ଗୋଟେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ କଡ଼େଇରେ ତେଲ ପକାଇଦେବା, କିଛି ଶୁଖିଲା ଲଙ୍କା, ତାପରେ ଜିରା 2ଟା ପକାଇ ଦେବା। ଜିରାଟା ଭଲସେ ଭାଜି ଆସିଲାଣି, ଆମେ ତା ଦେହରେ ଟମାଟରଟା ପକାଇ ନେବା। ଟମାଟରଟା ମିକ୍ସ କରି ନେବା। ତା ଦେହରେ ଆମେ ଟିକେ ଲଙ୍କା ଗୁଣ୍ଡ ଦେବା, କଲର୍ଟା ଭଲ ହେବା ପାଇଁ। ଲୁଣ ଟିକେ ପକାଇ ନେବା। ତା ଦେହରେ ଏବେ ଆମେ ମସଲା 2 ଚାମଚ ଦେଇଦେବା, ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ। ତାକୁ ଭଲସେ ମିକ୍ସ କରି ନେବା। ମସଲାଟା ହେଇ ଆସିଲାଣି ଭଲସେ। ଏବେ ଆମେ ତା ଦେହରେ କୋବି ସିଝା ଥିବା ପକାଇ ନେବା। ତାକୁ ଭଲସେ ବି ମିକ୍ସ କରି ନେବା। ତାକୁ ଟିକେ ଆମେ ମିକ୍ସ କଲା ପରେ ଘୋଡ଼େଇ ଦେବା। ଏବେ ତାକୁ ଦେଖିକି ସିଝି ଆସିଲାଣି। ଏବେ ତା ଦେହରେ ଆମେ ମାଛ ମୁଣ୍ଡ ପକାଇ ନେବା, ଘୋଡ଼େଇ ନେବା। ତାକୁ ମଝିରେ ମଝିରେ ମିକ୍ସ କରିଥିବା। ସିଝି ଆସିଲାଣି ଭଲସେ। ଏବେ ଆମେ ତାକୁ ଆଉ ଟିକେ ଘୋଡ଼େଇ ନେବା। ଏବେ ଭଲସେ ମିକ୍ସ କରି ନେବା। ଏ ଭଲସେ ମିକ୍ସ ହେଇଗଲାଣି, ସିଝି ବି ଗଲାଣି। ତାକୁ ଏପଟ ସେପଟ କରି ନେଉଟେଇ ନେବା। ଏବେ ତା ଦେହରେ ଆମେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ରକୁ ଟିକେ ଆମେ ଭଲସେ, ତାପରେ କଞ୍ଚା ଲଙ୍କା ଟିକେ ଦେବା। ତାକୁ ଭଲସେ ମିକ୍ସ କରି ନେବା। ତାପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତା ଦେହରେ ଟିକେ ଆମେ ଧନିଆ ପତ୍ର ଆଉ ଟିକ ଟିକ କଞ୍ଚା ଲଙ୍କା କାଟିକି ରଖିଥିଲି, ତା ଟିକେ ପକାଇଦେବା। ହେଇଗଲା ଆମର ବନ୍ଧାକୋବି ଦିଆ ମାଛ ଛିଞ୍ଚେଡ଼ା। ଆପଣମାନେ ୟାକୁ ବି ରୁଟି ସାଙ୍ଗରେ, ଭାତ ସାଙ୍ଗରେ ବି ଖାଇଲେ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.